ହାଇ ସାଙ୍ଗମାନେ, ଏବେ ତ ସ୍କୁଲରୁ ଆସିଗଲିଣି। ସ୍କୁଲରୁ ଆସିଲା ପରେ ପ୍ରବଳ ଭୋକ, ଆଉ ରହି ହେଉନି। ତ ମୁଁ ଏଇଠି ଅଳ୍ପ ଟିକେ ନେବି ଭାତ। ଆଉ ସ୍କୁଲରୁ ଆସିଲା ପରେ ପୁଅ ବି ସ୍କୁଲ ଆସିଯାଇଛି, ତାକୁ ବି ପ୍ରବଳ ଭୋକ। ତ ସିଏ ଭାତ ଖାଇବାକୁ ନାରାଜ, ରୁଟି। ମୁଁ କହିଲି ହଉ ତାହେଲେ ତୁ ରୁଟି ତା ପାଇଁ ଟିକେ କରିଦେଲି। ମୁଁ ଏବେ ଭାତ ଆଉ ଟିକେ ଯେଉଁ ପନିର ଆଳୁ ତରକାରୀ ଏଠି ଟିକେ ନେଇଯିବି। ଆଉ ଝିଅ ବି ଆସିଲେ ତାର ସେ ଖାଇବ। ଏଠି ବାଢ଼ିଦେଲି ମୋର ବାଇଗଣ ଭଜା ଟିକେ ନେଇଯିବା। କଞ୍ଚା ଲଙ୍କା ଫାଳଟେ ଅଛି। ମୋ ହଜବେଣ୍ଡ କହିବେ ଫାଳଟେ ହେଲେ କ'ଣ ଅଛି, କଞ୍ଚା ଲଙ୍କା ତ କଞ୍ଚା ଲଙ୍କା, ତାକୁ ୟୁଜ୍ କରିବା କଥା। ସ୍କୁଲ ଆସିଲା ପରେ ମା ପୁଅଙ୍କର ସବୁ ଟିଫିନ୍ ବକ୍ସ ଏଠି ଅଛି। କ'ଣ ଚକୋଲେଟ୍ ସବୁ ସ୍କୁଲରୁ ମିଳିଥିଲା, ପିଲା ପୁଅ ଖାଇ ଦେଇଛି। ଏବେ ମୁଁ ଭାତ ଧରିକି ବସି ପଡ଼ିଲି, କାହିଁକି ନା ଆଉ ରହି ହେଉନି ଖାଇବାକୁ। ଏବେ ଖାଇବା ଆରମ୍ଭ କରିବା, ଭୋକ ପ୍ରବଳ। ମୋତେ ଟିକେ ଏମିତି ରସୁଣ ଟିକେ ନାକୁ ଏମିତି ଦଳିକି ଖାଇବାକୁ ଭଲ ଲାଗେ। ରସୁଣ ଟିକେ, କଞ୍ଚା ଲଙ୍କା। ଯାହାର ଯେତେ ଥଣ୍ଡା ଦେହ ହେଲେ ବି ରସୁଣ ଦୁକଲା ଖାଉନାହାନ୍ତି, ଥଣ୍ଡା ପୁରା ଗାୟବ। ମୁଁ ଦେଖିଛି ଦିନେ ଦିନେ ଦେଖିବା, ଆରେ କ'ଣ ଦେହ ଦରଜ ହେଇଛି, ଯେମିତି ରସୁଣ ଟିକେ ଖାଇ ଦଉଛି କି ସିଏ କୁଆଡ଼େ ଛୁ ମନ୍ତର ଛୁ ବିଛୁ। ପନିର ଝୋଳକୁ ରସୁଣ ଚକଟା, ବାଇଗଣ ଭଜା, ଆରେ ବା, ଖାଇବା ତ ଜମିଯିବ ଆଉ। ଏ ବାଇଗଣଟା ଭାଜିଲେ ବଢ଼ିଆ ଲାଗେ। ତ ମୋର ଏବେ ତ ଖାଇବା ଆରମ୍ଭ ହୋଇଗଲାଣି। ଝିଅ ଆସିଲେ ତାକୁ ବି ଖାଇବାକୁ ଦେବି। ଘର ଦ୍ୱାର ସବୁ ପଡ଼ିଛି କରିବି, କିନ୍ତୁ ଭୋକରେ ପେଟରେ ଚୁହା ଦୌଡ଼ୁଛନ୍ତି। ଆଗ ଖାଇଦେଉଛି। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ।